ବୀର ସର୍ଦ୍ଦାର ତିବାଲ ସିଂ ବରଗଡ଼ ମାଟିରେ ସ୍ପର୍ଦ୍ଧିତ ସ୍ୱାଭିମାନର ଏକ ବଳିଷ୍ଠ ସ୍ୱର ଥିଲେ ସେ। କାଳଖଣ୍ଡରେ ଏ ସ୍ୱର ନିରବି ଯାଇଥିଲେ ହେଁ ତାଙ୍କର ବୀରଗାଥା କୋଟି ହୃଦୟରେ ଆଜି ବି ହୋଇ ରହିଛି ଅଲିଭା ସ୍ୱାକ୍ଷର। ସର୍ଦ୍ଦାର ତିବାଲ ସିଂଙ୍କ ନାଁ ଶୁଣିଲେ ଥରି ଉଠୁଥିଲା ଦୁର୍ଦ୍ଦାନ୍ତ ବ୍ରିଟିଶ ବାହିନୀର ଛାତି। ତାଙ୍କ ଯୁଦ୍ଧକୌଶଳ ଆଗରେ ଛତ୍ରଭଙ୍ଗ ଦେଉଥିଲେ ବ୍ରିଟିଶ ସରକାରର ଇଂରେଜମାନେ। ତାଙ୍କ ବୀରତାର ଗାଥା ଆଜି ମଧ୍ୟ ଗୁଞ୍ଜିତ ହେଉଛି ବାରପାହାଡ଼ ଜଙ୍ଗଲ ଭିତରେ। ସର୍ଦ୍ଦାର ତିବାଲ ସିଂ ନିଜର ବିଚକ୍ଷଣ ରଣକୌଶଳ ଜରିଆରେ ବ୍ରିଟିଶ ସରକାରର ସୈନ୍ୟମାନଙ୍କୁ ନାକେଦମ କରି ରଖିଥିଲେ, ଯାହାଫଳରେ ନିଜ ଜମିଦାରୀ ଅଞ୍ଚଳରୁ ଇଂରେଜମାନଙ୍କୁ ପଛ ଘୁଞ୍ଚା ପାଇଁ ବିବଶ କରାଇଥିଲେ। ସଗର୍ବରେ ଠିଆ ହୋଇଛି ବାରପାହାଡ଼। ବାରପାହାଡ଼ର ପାଦଦେଶରେ ଥିବା ଭଟଲି ବ୍ଲକ ଖରସଲ ଗ୍ରାମ ବୀରମାଟି ଜାବୁଡ଼ି ଧରିଛି ତାର ସର୍ଦ୍ଦାର ତିବାଲ ସିଂଙ୍କ ବୀରତ୍ୱର କାହାଣୀ। ବ୍ରିଟିଶ ଶୋଷଣରୁ ନିଜ ପ୍ରଜାଙ୍କୁ ମୁକ୍ତି ଦେବା ପାଇଁ ଖରସଳ ଜମିଦାର ନିଜର 19 ଖଣ୍ଡ ମୌଜାରେ ବ୍ରିଟିଶ ବିରୋଧରେ ଚାଲିଥିଲେ ବିଦ୍ରୋହର ନିଆଁ। ଆଜି ସିନା ଜମିଦାରୀ ନାହିଁ, କିନ୍ତୁ ରହିଛି ଜମିଦାରଙ୍କ ସେହି ଦୁର୍ଗାକୋଠି, ଅଧିଷ୍ଠାତ୍ରୀ ମା ସମଲେଇଙ୍କ ପୂଜାସ୍ଥଳ ଓ ପୂଜିତ ହେଉଛି ବୀର ସନ୍ତକ ଖଣ୍ଡା, ଢାଲ, ବର୍ଚ୍ଛା ଓ ନାନା ରକମର ଅସ୍ତ୍ରଶସ୍ତ୍ର। ଜମିଦାର ତିବାଲ ସିଂ ନିଜେ ଥିଲେ ଅତ୍ୟନ୍ତ ପ୍ରଜାବତ୍ସଳ। ପ୍ରଜାଙ୍କୁ ବ୍ରିଟିଶ ଶୋଷଣରୁ ବଞ୍ଚିବା ପାଇଁ ସେ ନିଜେ ଲଢ଼ିବା ସହିତ ବାରପାହାଡ଼ ଜଙ୍ଗଲରେ ରହୁଥିବା ଗଣ୍ଡ ସମାଜ ଓ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ସାହାଯ୍ୟରେ ଇଂରେଜୀମାନଙ୍କ ବିରୋଧରେ ଲଢ଼େଇ କରୁଥିଲେ। ବାରପାହାଡ଼ ଜଙ୍ଗଲ ଭିତରେ ସେ ତିଆରି କରୁଥିଲେ ରଣନୀତି କୌଶଳ। ତାଙ୍କର ମୁଖ୍ୟ ଦୁର୍ଗଗୁଡ଼ିକ ଥିଲା ଦ୍ୱାରୀ ଓ ଆମ୍ବାଭାନା ଘାଟି। ଗାଁର ଜଣେ ବାସିନ୍ଦା କହନ୍ତି ତିବାଲ ସିଂ ଥିଲେ ଦୁଇ ଭାଇ, ସେମାନଙ୍କର ନାଁ ଥିଲା ରାମଚନ୍ଦ୍ର ସିଂ ଓ ତିବାଲ ସିଂ। ବଡ଼ ଭାଇ ରାମଚନ୍ଦ୍ର ସିଂ ଜନ୍ମରୁ ଶୁଣିବାରେ ଅକ୍ଷମ ଥିଲେ, ଯାହାଫଳରେ ସେ ଲୋକଙ୍କ ସେବା କରୁଥିଲା ବେଳେ ସାନ ଭାଇ ତିବାଲ ସିଂ ଦେଶ ସେବା ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦେଇଥିଲେ। ଆମର ସର୍ଦ୍ଦାର ତିବାଲ ସିଂ ଯିଏକି ଇଂରେଜମାନଙ୍କର ଅମଳରେ ସେ ଶହୀଦ ହେଲେ, ଫାଶୀ ପାଇଥିଲେ, ସେ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଯୋଗଦାନ ଥିଲା। ଆମର ବୀର ସୁରେନ୍ଦ୍ର ସାଏଙ୍କ ସହିତ ଇଂରେଜମାନଙ୍କୁ ତଡ଼ିବା ପାଇଁ ଯେଉଁ ସଂଗ୍ରାମ ଚଳେଇଥିଲେ ତାଙ୍କର ବହୁତ ଯୋଗଦାନ ଥିଲା। ତାଙ୍କ ବୀର ସୁରେନ୍ଦ୍ର ସାଏଙ୍କୁ ଧରିଲା ପରେ ପ୍ରତ୍ୟେକ ଆମର ଯେଉଁ ଜମିଦାର ଭାଇମାନେ ଥିଲେ ସେ ତାଙ୍କୁ ଇଂରେଜମାନେ ପରେ ପରେ ତାଙ୍କୁ ଧରି ଫାଶୀରେ ଫାଶୀ ଦେଇଥିଲେ। ସେଥିଲାଗି ଆମର ସର୍ଦ୍ଦାର ତିବାଲ ସିଂଙ୍କୁ ବି ତାଙ୍କୁ ବି ଫାଶୀ ଦିଆହେଇଥିଲା। ସେ ଇଂରେଜମାନଙ୍କର ବିରୋଧରେ ବହୁତ ସଂଗ୍ରାମ ଚଳେଇଥିଲେ ଆଉ ତାଙ୍କର ଭୂମିକା ବହୁତ ମହତ୍ତ୍ୱପୂର୍ଣ୍ଣ ଥିଲା। ଆଉ ଆମର ସେ ଆମର ଗରିବ ଚାଷୀ ଭାଇମାନଙ୍କର ଲାଗି ଇଂରେଜମାନଙ୍କର କବର ଛଡ଼ାବାର ଲାଗି ତାଙ୍କର ହକ ଅଧିକାର ଛଡ଼ାବାର ଲାଗି ବହୁତ ବିରୋଧରେ ଲଢ଼େଇ କରିଥିଲେ। ସେ ତାଙ୍କୁ ଆମର କେଶେପାଲି ଆମର ଫାଶୀମାଲ ଜାଗାରେ ତାକୁ ଫାଶୀ ତାହା ଏବେ ତାକୁ ଫାଶୀମାଲ ନାଁରେ ଆଖ୍ୟାତ ଅଛି। ସେ ଦେଶ ଲାଗି ଲଢ଼େଇ କରୁଥିଲେ, ଆମର ଜାତି ଲାଗି ଲଢ଼େଇ କରୁଥିଲେ, ଆମର ସମାଜ ଲାଗି ଲଢ଼େଇ କରୁଥିଲେ ଆଉ ସେ ଆମର ଏରିଆ ଭଟଲି ଏରିଆର ସବୁଆଡ଼େ ତାର ମାନେ ସବୁଆଡ଼େ ଶାସନ କରିକରି ସେମାନେ ସବୁ ଇଂରେଜମାନଙ୍କର ସାଙ୍ଗେ ଯୁଦ୍ଧ କରୁଥିଲେ। ଦେବ୍ରିଗଡ଼ନୁ ତାଙ୍କର କ୍ୟାମ୍ପ ଥିଲା, ବୀର ସୁରେନ୍ଦ୍ର ସାଏ ସିଂ ତାମାନେ ସବୁବେଳେ ଭେଟ ପଡ଼ୁଥିଲେ ଆଉ ସେନ ତାଙ୍କର ମିଟିଂ ଚାଲୁଥିଲା। ଆଉ ଇମାନେ ଦ୍ୱାରୀ ଘାଟି ଯେନ୍ ଅଛେ ତାଙ୍କର ଦାୟିତ୍ୱରେ ଥିଲା ଆଉ ସେନୁ ଇମାନେ ଯୁଗିକରି ରହୁଥିଲେ। ଇଂରେଜମାନଙ୍କୁ ମୋର ହିସାବରେ ମୁଇଁ ଯାହା ଜିନିଷେ 200-400 ଇଂରେଜମାନଙ୍କୁ ତାମାନେ ବଦ୍ଧ କରିକରି ସେମାନେ ଆଗେ ସବୁବେଳେ ଥିଲେ। ସେମାନେ ବହୁତ ଆଗେ ନେଇଥିଲେ ଆମର ସମାଜକୁ, ସ୍ୱାଧୀନତା ସଂଗ୍ରାମ ଲାଗି ସେମାନେ ସବୁବେଳେ ଲଢ଼ିଥିଲେ ଆଉ ଆମର ଖରସଲ ଜମିଦାର ଏରିଆକେ ସବୁବେଳେ ସେମାନେ ଦେଖିକରି ଆମର ଏରିଆକେ ଭଟଲି ଏରିଆକେ ସେମାନେ ଶାସନ କରିକରି ଇଂରେଜମାନଙ୍କୁ କେତେବେଳେ ପସିନା ଦେଉଥିଲେ। ସେମାନଙ୍କର ଘନ ଘନ ଯୁଦ୍ଧ ସବୁବେଳେ ଚାଲୁଥିଲା, ସେ ଯୁଦ୍ଧ ବିଜୟ ଲାଭ କରିଥିଲେ, ଲାଷ୍ଟକେ ତାହାକୁ ପଗଡ଼ି ନେଇକରି ଫାଶୀ ଦେଇନେଇଥିଲେ। ସୁରେନ୍ଦ୍ର ସାଇ ଓ ତାଙ୍କ ସହଯୋଗୀ ସର୍ଦ୍ଦାର ତିବାଲ ସିଂ ଦୁଇଟି ଘୋଡ଼ାରେ ଖରସଲ ଅଞ୍ଚଳକୁ ନିୟମିତ ଆସୁଥିଲେ। ସୀମାବର୍ତ୍ତୀ ଛତିଶଗଡ଼ ଅଞ୍ଚଳର ଲୋକଙ୍କୁ ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ଭାଗ ନେବା ପାଇଁ ବୀର ସୁରେନ୍ଦ୍ର ସାଏ ସର୍ଦ୍ଦାର ତିବାଲ ସିଂଙ୍କ ସହାୟତା ଲୋଡ଼ୁଥିଲେ। ଅଞ୍ଚଳରେ ବସବାସ କରୁଥିବା ଗଣ୍ଡ ସମାଜ ଓ ଆଦିବାସୀମାନଙ୍କୁ ନେଇ ଏକ ସେନାବାହିନୀ ତିଆରି କରିଥିଲେ ସର୍ଦ୍ଦାର। ହାତରେ ସାଧାରଣ ଥିଲା କି ନଥିଲା ଆଧୁନିକ ଅସ୍ତ୍ରଶସ୍ତ୍ର, ତଥାପି ଧୂଳିସାତ କରୁଥିଲେ ବ୍ରିଟିଶ ସେନାକୁ ତାଙ୍କ ଯୁଦ୍ଧ କୌଶଳରେ। ଦୀର୍ଘ ବର୍ଷ ଧରି ସେମାନେ ଶକ୍ତିଶାଳୀ ଇଂରେଜୀ ଫୌଜକୁ ନୟାନ୍ତ କରି ରଖିଥିଲେ। ବାର ପାହାଡ଼ରେ ପ୍ରାଚୀର ନିର୍ମାଣ କରି ପହରା ଦିଆଯିବା ସହିତ ବ୍ରିଟିଶ ସେନା ଉପରକୁ ତୀର ନିକ୍ଷେପ କରାଯାଉଥିଲା।
ଜମିଦାର ଦିବାଲ ସିଂ ହାତରେ ଧରୁଥିବା ଲୁହା ଖଣ୍ଡାର ଓଜନ ପ୍ରାୟ 35 କେଜି ଥିଲା। ତାଙ୍କ ସାହସ, ବୀରତ୍ୱ ଓ ରଣକୌଶଳ ଆଗରେ ଅସହାୟ ହୋଇପଡ଼ୁଥିଲେ ଇଂରେଜ ହୁକୁମତ। ଆଗରୁ ତ ଏଇଟା ଆମେ ଜାଣି ନ ପାରୁଥିଲେ ଛୋଟ ବେଳେ, ପରେ ସେ ଆମର ଆଚାର୍ଯ୍ୟ ସୁନୀଲ ଆଚାର୍ଯ୍ୟର ବାପା ସେମାନେ ଆଣିକିରି ଆସିଥିଲେ, ଏଇଟାକେ ଆମର ଇନୁ ସ୍ଥାପନା କରିଥିଲେ। ସେତିକି ଦିନଠୁ ଆମର ପୂଜାପାଠ ହିସାବରେ କରୁଛୁ, ତାଙ୍କର ବୀରତା ଦିବସ ପାଳନ କରୁଛୁ। ଆଉ ଦେଶର ଲାଗି ସେମାନେ ଲଢ଼ିଥିଲେ, ଜୀବନ ଦେଇଥିଲେ, ଆଉ ସେଇଟା ପାଳନ କରୁଛୁ। ଆଉ ତାଙ୍କର ଜମିଦାରୀ ଘର ହିସାବରେ ସେମାନେ ସବୁ ଆହାଦେ ଗରିବ ହିସାବରେ ରହିଛନ୍, ତାଙ୍କର ସବୁ ହରେଇକିରି ଆହାଦେ କଲ ଅଛନ୍ ସମସ୍ତେ। ହଁ, ସେ ଖ୍ୟାତିଟା ସେ ନା ପାଇପାରି, କାଁ ହେଲା ଯେ ବେଲେ ଏଇଟା ଟିକେ ଲୁକାୟତ ହିସାବରେ ସେଇଟା ରହିଯାଇଛି ଥିଲା, ଯେନ୍ଟାକି ଆମର ଆଚାର୍ଯ୍ୟ ଆଜ୍ଞା ବାହାର କରିକିରି ତାହାକୁ ସ୍ଥାପନା କରିଛନ୍। ଆଉ ସରକାର ଏଇଟାକେ ଟିକେ ବୁଝିବାର କଥା, ତାଙ୍କର କଥାବାର୍ତ୍ତା ଏହା ତାମାନେ ଗରିବ ଶ୍ରେଣୀରେ ଯେହେତୁ ପଲେଇଛନ୍, ତାଙ୍କର ଉନ୍ନତିକରଣ ଲାଗି ତାଙ୍କର ଆଉ ଟିକେ ସହଯୋଗ କରବାର କଥା, କେନ୍ଦ୍ର ସରକାର ହଉ କି ଆମର ରାଜ୍ୟ ସରକାର ହଉ, ଆଉ ତାଙ୍କ ରକ୍ଷଣାବେକ୍ଷଣ ଲାଗି ଟିକେ ସେମାନେ ମେମୋରିଆଲ ଲାଗି ଟିକେ ସେମାନେ ଭାବବାର କଥା, ତାଙ୍କ ସ୍ମୃତି ସ୍ଥାପନା କରବାର କଥା ଟିକେ। ଆପଣ କେତେ ଗର୍ବିତ ଅଛନ୍? ଆପଣ ଆମେ ବହୁତ ଗର୍ବିତ ଅଛୁ ତାଙ୍କର। ପ୍ରତିବର୍ଷ ଆମେ 3 ତାରିଖରେ ସମସ୍ତେ ମିଶିକିରି ପାଳନ କରୁଛୁ, ଆଉ ଶହୀଦ ଦିବସ ହିସାବରେ ଆମେ ତାହାକୁ ମାନୁଛୁ। ଆମର ସୁରେନ୍ଦ୍ର ସାଏକେ ସହଯୋଗ କରୁଥିଲେ, ଦେଶର ଲାଗି ସେମାନେ ବହୁତ ଲଢ଼େଇଥିଲେ, ଆଉ ସେ ପାହାଡ଼ ଝାଡ଼ ଜଙ୍ଗଲ ପାହାଡ଼ ଯାଇକରି ଲୁଚିକରି ରହିକରି ଇଂରେଜମାନଙ୍କ ସାଙ୍ଗେ ସଂଗ୍ରାମ କରୁଥିଲେ। ଯୁଡ଼େ ଭାଇ ଥିଲେ, ବଡ଼ ଭାଇଟା ଟିକେ ଭୟରା ଥିଲା, ରାମଚନ୍ଦ୍ର ସିଂ ଆଉ ଦିଆଲ ସିଂ, ସେମାନେ ସବୁ ରାଜପର ମାନେ ସବୁ ବୁଝାସୁଝା କରୁଥିଲେ। ବହୁତ ଜାଗା ନ ଲଢ଼ିଛନ୍ ଆଜ୍ଞା, ବହୁତ ଜଙ୍ଗଲ ଘାଟି ମାନଙ୍କେ ଯାଇକରି ଲୁଚି ଛପିକରି ରହିଛନ୍ ବି, ଶେଷକେ ଘରୁ ଯାଉଥିଲେ ଆଉ ତାକୁ ଧରିକରି ନେଇଗଲେ ଆଉ ଫାଶୀ ଦେଲେ। ସର୍ଦ୍ଦାରଙ୍କ ପରାକ୍ରମ ଇଂରେଜମାନଙ୍କ ନାକରେ ଦମ କରି ପକାଇଥିଲା, ଯାହାଫଳରେ ଷଡ଼ଯନ୍ତ୍ର ରଚିଲେ ଇଂରେଜମାନେ ଏବଂ ଖୁପିଆ ଲଗାଇ ଧରିବା ପାଇଁ କଲେ ଚେଷ୍ଟା। ସେଦିନ ଥିଲା କାଳରାତ୍ରି ଦିନ 3 ମାର୍ଚ୍ଚ 1858। ସର୍ଦ୍ଦାରଙ୍କୁ କୁଚକ୍ରାନ୍ତ କରି ଧରି ପକାଇଲେ ଏବଂ ଭଟଲି ଅଞ୍ଚଳର କେଶାଇ ପାଳିଠାରେ ଥିବା ଏକ ବରଗଛରେ ତାଙ୍କୁ ଫାଶୀ ଦିଆଗଲା, ଯେଉଁ ସ୍ଥାନକୁ ଆଜି ଫାଶୀମାଳ ନାମରେ ନାମିତ କରାଯାଇଛି। ବ୍ରିଟିଶମାନେ ତାଙ୍କୁ ମାରି ଦେଇଗଲେ ସିନା, କିନ୍ତୁ ଆଜି ବି ତାଙ୍କ ବୀରତ୍ୱର ଗାଥା ମନେ ରଖିବା ପାଇଁ ସେହି ବୀର ଖରଶାଳା ଗ୍ରାମରେ ପ୍ରତିବର୍ଷ 3 ମାର୍ଚ୍ଚରେ ବୀରତା ଦିବସ ପାଳନ କରାଯାଉଛି। କିନ୍ତୁ ଯେଉଁ ସ୍ଥାନ ତାଙ୍କୁ ଇତିହାସରେ ମିଳିବା କଥା, ଆଜି ମଧ୍ୟ ତାହା ମିଳିପାରି ନାହିଁ।